आम शरीर ठू दुनिया बड़ रहस्य आउ कौन थाईपारे। संसार में 700 कोटी अधिक मनुष्य थिले भी केही काहा परि नुहंती। समस्तଙ୍କର गुण स्वतंत्र विविधतारे पूर्ण विश्व विविध गुण रे निहित मानव प्रजातिर विकास। दुनिया रे एते संख्यक मनुष्य अछंती यह कोनोसी आश्चर्यजनक तथ्य नुहे, किंतु प्रति मनुष्य समान उपादान रे गढ़ा होइतिले भी विविध विशेषता ही सबुठारु बड़ रहस्य। प्रकृतिर त्रिगुण त्रिदोष और अंतःकरण ही विशेषतार कारक। योग तंत्र और ज्योतिष सिद्धांत रे पंचभूत प्रकृतिर तीन गुण रे मानव समग्र जीव जगत एपरिक ब्रह्मांडर निर्माण होइथाय। पंचकोश सिद्धांत शरीर अन्नमय कोशर साक्षात रूप यही धारा चली थाए। जगत प्रकृतिर गुणसूत्र रे बांधि होई रही थाए। एही तीन गुणर विशेषता और रहस्य जानिबाकू वीडियो को शेष पर्यंत देखंतु। योग विषय अधिक जानिबाकू चैनल को सब्सक्राइब अवश्य करंतु। मन बुद्धि अहंकार और चित्त को ही कहा जाए अंतःकरण। यह मूल रूप से सात्विक। एथिपई प्रकृति को त्रिगुणात्मक बा त्रिगुणी कहा जाए। तम गुणर अर्थ जड़ता तामसिकता अंधकार आलस्य और अज्ञान। रज गुणर अर्थ चंचलता सृजनशीलता क्रोध द्वेष और लोभ। सेहीपरि सात्विकर अर्थ शुद्धता सात्विकता और निर्मलता। जो उद्भिद को आपण देखुचंती ताहा भी त्रिगुणी। गछर शरीर तम गुण। रज गुण जो गछ बढ़ी थाए शाखा प्रशाखा मेलाई थाए फूल फुटे फल हुए। रज गुण ही गछ को सबु समय परिवर्तन करुथाए। जो बुद्धिमतारे संपूर्ण प्रक्रिया परिचालित हुए ताहा ही सत्व गुण। पशु मानव कीट पतंग वर्षा बादल पहाड़ पर्वत सूर्य चंद्र नदी झरणा जहाँ भी देख सबु त्रिगुणर अधीन। नदी को देखिबे तो ताहा मध्यरे भी तीन गुण को देखिपारे। तम गुण कारणरू जल दृश्यमान बा स्थूल। पानी को छुईले हाथ हुए सिक्त यह ही रजगुण एवं तृषा मेंटाइबार गुण ही सत्वगुण। जोग दर्शन रे पंचभूतरे गढ़ा पिंड और ब्रह्मांड त्रिगुणधर्मी। जेबेठारु सृष्टिर आरंभ सेबेठु एई महातत्व बा बुद्धिमतारे चली आसीछि जीवन चक्र। कर्म जीवन धारा कालक्रमे बनी जाइछि संस्कार। जो धारारे क्रमान्वये चलीछि सृष्टि वृद्धि पुनि विनाश। ना काहाको भी जणाउछि आदि ना अंत। सेथिपाई तो से सत्य सनातन चिरंतन। मनुष्य मनर एही संशय को दूर करिबाकू तीन थर विश्वरूप देखाइछंती योगेश्वर श्रीकृष्ण। कुरुक्षेत्र युद्ध भूमि रे अर्जुन को कौरव महासभारे दुर्योधन को एवं माता यशोदा को देखाइथिले विश्वरूप। वज्रतान रे कहिथिले भगवान श्रीकृष्ण पिताहमस्य जगत अर्थात एही जगतर मु ही सृष्टिकर्ता। ममैवांशो जीवलोके जीवभूत सनातन अर्थात मोठारु उत्पन्न जीवन और जगत। जो सूत्र रे प्राचीन रु नवीन जाए समस्ते बंदी उत्पन्न हुअंती जीवन जीयंती पुनि मरि जांती पुनि नुआ जीवनर सृष्टि यही धारा चली आसीछि अबाहमान कालरू। तेबे ही जीवन चक्रर अंत केउठी? एठु आरंभ हुए जीवन गणित। मानसांक भी लागे जटिल उपपाद्य। गणित रे एकरे एक जोग हेले हुए दुई, किंतु आध्यात्मिकतारे तल्लीन हेबा परे असंख्य एकर समाहार सही एक होई रही जाए। जोग जीवन को जोड़े परमात्मा सह जोठी न थाए कोनोसी विभेद। जे पर्यंत जीव समाधि को प्राप्त करी स्वरूपस्थ न होइछि से पर्यंत जारी रही थाए जीवन चक्रर धारा। एथिपाई तो आवश्यक पड़े जोग। जरूरी होई पड़े जोग सूत्रर जम और नियम। प्रकृतिर नियम अनुसार जीवन को सुसंहत करिबाकू सत्यद्रष्टा हुअंती साधक। अंतःकरण सत्य प्रति हुए उन्मुख। एकात्मतार एही यात्रा रे प्रकृति ही साजे बाधक। सत्य उपरे सवार हुए माया मोह और अहंकार बोझ। तम गुण और रजगुणर शक्त श्रृंखलू बाहरिबाकू जो शक्ति लोड़ा पड़े ताकू ही कहा जाए जोग शक्ति। निज सह निजर लड़ाई रे सत्व गुण जितिले मिले सिद्धि। सत्व रज और तम सूत्र रे समस्ते जोड़ी होई रहिछंती सृष्टिकर्तांक सह। जोग दर्शन अनुसार ब्रह्मांड को जदि दुई भाग रे विभक्त करा जाए ताहा हेउछि प्रकृति और पुरुष। प्रकृति परिवर्तनशील अस्थिर जहाको माया कहा जाए। सेही परि स्थिरता और वास्तवतार प्रतिनिधित्व करे पुरुष। जोग साधनार मुख्य लक्ष्य माया मोह को अतिक्रम करी दिव्य जीवन प्राप्ति। दिव्य चेतना को जागृत करने सर्वप्रथमे अंतर को स्थिर करने पड़ी थाए। जेपरी पुष्करिणीर स्थिर जल रे पद्मनाड़ देखा जाए ठीक सही परी मन स्थिर हेबा परे मानव माया मुक्त होई निज भितरे ही परम सत्यर दर्शन करी सच्चित आनंद प्राप्त करिथांती। प्रकृतिर त्रिगुण प्रति मुहूर्त जीवन को प्रभावित करिथाए। मानविक आवेग विचार भावना त्रिगुण उपरे निर्भरशील। जन्मरु शरीर रे महजूद त्रिगुण परिवेश और खाद्य गुण अनुसार होइथाए क्रियाशील। केवल प्रकृति उत्सर मिलुवा खाद्य को सात्विक खाद्य कहा जाए। पनीपरिबा फल फूल मंजी को सात्विक खाद्य कहा जाए। क्षीर दही घी और लहुणी जीव उत्सर मिलुथिले भी यहाको सात्विक वर्ग रे रखा जाए। किंतु एकता अवश्य ध्यान रखिबाको पड़िबो जे एही खाद्य समस्तक पई नुहे। निर्दिष्ट समय रे निर्दिष्ट शारीरिक कारण जोगु क्षीर दही घी और लहुणी को सात्विक खाद्य भाव रे ग्रहण करा जाए। शरीर उपरे सात्विक खाद्यर सुप्रभाव पड़िथाए। शरीर निरोग रहिबा सहित मन शांत रहिथाए। केवल जीव को स्वादिष्ट लागुतबा प्रोसेस्ड फूड फास्ट फूड जंक फूड सहित अन्य विदेशी खाद्य गुडी को राजस खाद्य कहा जाए। पियाज रसुण अंडा चा कॉफी तीखा आचार अंडा को राजस वर्ग रे रखा जाए। राजस खाद्य मुख्यतः शरीर रे पाचन समस्या सृष्टि करिथाए। भोक मेंटुथिले भी मन रे संतोष भाव
ଭାବ ଆସିନଥାଏ। ଶରୀରକୁ ନିଶାଗ୍ରସ୍ତ ଓ ଆଳସ୍ୟଗ୍ରସ୍ତ କରୁଥିବା ଖାଦ୍ୟକୁ ତାମସିକ ଖାଦ୍ୟ କୁହାଯାଏ। ମଦ, ମାଛ, ମାଂସ, ଛତୁକୁ ତାମସିକ ଖାଦ୍ୟ ପର୍ଯ୍ୟାୟରେ ରଖାଯାଏ। ତାମସିକ ଖାଦ୍ୟକୁ ହଜମ କରିବାକୁ ପାଚନ ତନ୍ତ୍ର ଉପରେ ପ୍ରବଳ ଚାପ ପଡ଼ିଥାଏ। ମନରେ ବିକାର, କ୍ରୋଧ, ଘୃଣା, ଅସନ୍ତୁଷ୍ଟତା ବୃଦ୍ଧି ପାଇଥାଏ। ସାତ୍ୱିକ ପର୍ଯ୍ୟାୟରେ ଖାଦ୍ୟକୁ ଅଧିକ ସମୟ ଗରମ କରିବା କିମ୍ବା ଖାଦ୍ୟରେ ଲଙ୍କା ପରି ବିଭିନ୍ନ ମସଲା ମିଶ୍ରଣ କରିବା ପରେ ଏହା ରାଜସିକ ଖାଦ୍ୟକୁ ପରିବର୍ତ୍ତିତ ହୋଇଯାଇଥାଏ। ଅର୍ଥାତ୍ ସାତ୍ୱିକ ଖାଦ୍ୟର ସାତ୍ୱିକତା ନଷ୍ଟ ହୋଇଯାଏ। ଅନ୍ୟ କୌଣସି ରସାୟନର ମିଶ୍ରଣ ସାତ୍ୱିକ ଖାଦ୍ୟକୁ ବି ତାମସିକ କରିଥାଏ। ପ୍ରକୃତିର ଏହି ତିନି ଗୁଣ ଆମ ମନର ବିଚାର ମଧ୍ୟ ନିର୍ମାଣ କରନ୍ତି। ତ୍ରିଗୁଣ ଅନୁସାରେ ଆମେ ଅଭିଜ୍ଞତା ଆହରଣ କରନ୍ତି, ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ତ୍ରିଗୁଣ ସୂତ୍ର ଅନୁସାରେ ତିନି ଗୁଣରୁ ଗୋଟିଏ ଗୁଣ ଅଧିକ ଶକ୍ତିଶାଳୀ ହେବା ସହିତ ଅନ୍ୟ ଦୁଇ ଗୁଣକୁ ଛପାଇ ଦିଅନ୍ତି। କୌଣସି ଗୋଟିଏ ଗୁଣ ଶରୀରକୁ ବଶୀଭୂତ କରି ରଖିଥାଏ। ଖାଦ୍ୟ ଓ ବାହ୍ୟ ପରିବେଶ ଶରୀରରେ ଗୋଟିଏ ଗୁଣକୁ ପୁଷ୍ଟ କରିଥାଏ। ଫଳରେ ଅନ୍ୟ ଦୁଇ ଗୁଣ ଦୁର୍ବଳ କିମ୍ବା ସୁପ୍ତ ଅବସ୍ଥାରେ ରହିଯାଏ। ଏହି ଗୁଣକୁ ଚିହ୍ନିବା ପ୍ରକ୍ରିୟାରୁ ହିଁ ଆରମ୍ଭ ହୋଇଥାଏ ଆୟୁର୍ବେଦ। ଶରୀର ତମଗୁଣୀ ହୋଇଥିଲେ ବି ଶୁଦ୍ଧ ପରିବେଶ, ସତ୍ସଙ୍ଗ ଓ ସାତ୍ୱିକ ଆହାର ଶରୀରକୁ ତାମସିକତାର ପ୍ରଭାବରୁ ମୁକ୍ତ ରଖିଥାଏ। ଖାଦ୍ୟ ଗୁଣ ଉପରେ ମାନବିକ ବିଚାର ମଧ୍ୟ ନିର୍ଭର କରିଥାଏ। ମଦ, ମାଂସ ପରି ରାଜସିକ ଓ ତାମସିକ ଆହାର ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ଚିନ୍ତାଧାରା ମଧ୍ୟ ରାଜସିକ ଓ ତାମସିକ ହୋଇଥାଏ। ସମୟ ଅନୁସାରେ ବି ଶରୀରରେ ତ୍ରିଗୁଣ ମଧ୍ୟରୁ ଗୋଟିଏ ଗୁଣ ଅନ୍ୟ ଦୁଇ ଗୁଣ ଅପେକ୍ଷା ଅଧିକ ପ୍ରଭାବୀ ହୋଇଥାନ୍ତି। ସକାଳ ସମୟରେ ପ୍ରତି ଶରୀରରେ ସତ୍ୱ ଗୁଣ ପ୍ରଭାବୀ ରହୁଥିବା ବେଳେ ମଧ୍ୟାହ୍ନରେ ରାଜସ ଓ ସନ୍ଧ୍ୟାରେ ତାମସ ଗୁଣ ଅଧିକ ପ୍ରଭାବୀ ରହିଥାଏ। ଶରୀର ସମୟ ଭେଦରେ ତ୍ରିଗୁଣ ଭିନ୍ନ ଭିନ୍ନ ଅନୁପାତରେ ସକ୍ରିୟ ରହିଥାଏ। ତାମସ ଓ ରାଜସ ବ୍ୟତୀତ କେବଳ ସତ୍ୱ ଗୁଣ ତିଷ୍ଠି ରହିପାରିନଥାଏ କିମ୍ବା ରଜ ଓ ତମ ଗୁଣ ସତ୍ୱ ଗୁଣହୀନ ହୋଇପାରିନଥାନ୍ତି। ସତ୍ୱ ଗୁଣ ଆମକୁ ଆନନ୍ଦ, ଖୁସି ଦେଉଥିବା ବେଳେ ରଜଗୁଣ ଆମକୁ କାର୍ଯ୍ୟକ୍ଷମ କରିଥାଏ ଏବଂ ତମ ଗୁଣ ପ୍ରତି ସମୟରେ ଆମ ମଧ୍ୟରେ ଆଶଙ୍କା, ଭ୍ରାନ୍ତି ସୃଷ୍ଟି କରିଥାଏ। ପ୍ରକୃତିର ତ୍ରିଗୁଣ କାର୍ଯ୍ୟକୁ ପ୍ରଭାବିତ କରେ। ଶରୀରରେ ଯେଉଁ ଗୁଣ ଯେଉଁ ସମୟରେ ସକ୍ରିୟ ରହିଥାଏ ସେହି ଆଧାରରେ ମଧ୍ୟ କର୍ମ ନିରୂପିତ ହୁଏ। ଉଦାହରଣ ସ୍ୱରୂପ ଜଣେ ତମଗୁଣୀ ବ୍ୟକ୍ତି ପ୍ରତିକ୍ରିୟା ମଧ୍ୟରୁ ନକାରାତ୍ମକତା ବା ଭୁଲ ଦେଖିପାରୁଥିବା ବେଳେ ରଜଗୁଣୀ ବ୍ୟକ୍ତି ଆତ୍ମସ୍ୱାର୍ଥ ଓ ସାତ୍ୱିକ ବ୍ୟକ୍ତି ସମାନ କ୍ରିୟାର ସକାରାତ୍ମକ ଦିଗକୁ ଦେଖିପାରନ୍ତି। ସମାନ ସ୍ଥିତିରେ ଗୁଣ ଅନୁସାରେ ବ୍ୟକ୍ତିଙ୍କ ନିର୍ଣ୍ଣୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ୍ରିଗୁଣର ଏହି ଗହନ ମର୍ମକୁ ବୁଝିବାକୁ ଗୋଟିଏ ଛୋଟ ଗଳ୍ପର ସାହାରା ନେବା। ବାସ୍ ଗପଟି ଏଇଠୁ ଆରମ୍ଭ। ଏକଦା ଗ୍ରୀଷ୍ମ କାଳରେ ଜଙ୍ଗଲ ରାସ୍ତାରେ ଯାଉ ଯାଉ ପଥଚାରୀଙ୍କ ଆଖିରେ ପଡ଼ିଲା ଆମ୍ବ ଗଛଟିଏ। ଫଳନ୍ତି ଗଛକୁ ଦେଖି ପଥଚାରୀଙ୍କ ଭୋକ ଓ ତୃଷା ବଢ଼ିଲା। ଅତି ଖୁସି ମନରେ ଆମ୍ବ ତୋଳି ଖାଇବା ପରେ ଗଛ ଛାଇରେ କିଛି ସମୟ ବିଶ୍ରାମ ନେଲେ ପଥଚାରୀ। ଈଶ୍ୱରଙ୍କୁ ଜଣାଇଲେ କୃତଜ୍ଞତା। ଅଳ୍ପ କିଛି ଦୂରରେ ଟାକୁଆକୁ ପୋତି ଦେଇ ଗଛଟିଏ ହେବାର କାମନା କରି ନିଜ ପଥରେ ଆଗକୁ ଚାଲିଲେ। କିଛି ସମୟ ପରେ ଆଉ ଜଣେ ପଥଚାରୀ ସେହି ବାଟରେ ଆସିଲେ। ସେହି ସମାନ ଦୃଶ୍ୟ ଦେଖିଲେ। ଲୋଭର ବଶବର୍ତ୍ତୀ ହୋଇ ଯଥାସମ୍ଭବ ଆମ୍ବ ତୋଳିବା ସହିତ ଗଛର ଶାଖା ପ୍ରଶାଖା ମଧ୍ୟ ଭାଙ୍ଗିଲେ। କାରଣ ଆମ୍ବ ସହିତ ଆମ୍ବ କାଠକୁ ନେଇ ବଜାରରେ ବିକ୍ରି କରିବାକୁ ଯୋଜନା କଲେ ପଥଚାରୀ। କିଛି ସମୟ ପରେ ଆସିଲେ ଆଉ ଜଣେ ବାଟୋଇ। ଫଳନ୍ତି ଆମ୍ବ ଗଛକୁ ଦେଖି ନିଜକୁ ଧିକ୍କାର କଲେ। ସିଏ ନିଜେ ବିଫଳତାର ବୋଝରେ ନଇଁ ପଡୁଥିବା ବେଳେ ଗୋଟିଏ ଗଛ ତାଙ୍କ ଆଗରେ ସଗର୍ବେ ଫଳ ଭାରରେ ଭାରି ହୋଇ ଦୋହଲିବ ସେ ସହ୍ୟ କରିପାରିବେ କିପରି? ନିଆଁ ଲଗାଇ ଗଛକୁ ପୋଡ଼ି ଦେଲେ ବାଟୋଇ। ବାସ୍ ଗଳ୍ପଟି ଖୁବ୍ ଛୋଟ ନା? ଗଳ୍ପରୁ ତିନି ବିଚାରଧାରା ବ୍ୟକ୍ତିଙ୍କ ଗୁଣର ପରିଚୟ ତ ମିଳିଲା। ପ୍ରଥମ ବ୍ୟକ୍ତି କୃତଜ୍ଞ ଓ ସେବା ମନୋଭାବ ଯୁକ୍ତ ହୋଇଥିବା ବେଳେ ଦ୍ୱିତୀୟ ବ୍ୟକ୍ତି ଥିଲେ ସ୍ୱାର୍ଥପର ଏବଂ ତୃତୀୟ ବ୍ୟକ୍ତି ଥିଲେ ଅହଙ୍କାରରେ ମଦମତ୍ତ। ସମାନ ସ୍ଥିତିରେ ଭିନ୍ନ ବିଚାରଧାରାର ବ୍ୟକ୍ତିଙ୍କ ପ୍ରତିକ୍ରିୟା ମଧ୍ୟ ଭିନ୍ନ ଭିନ୍ନ। ଏହି ଗଳ୍ପ ଥିଲା ତାର ନିଷ୍କର୍ଷ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତ୍ରିଗୁଣ ଜନ୍ମ କୁଣ୍ଡଳୀ ଓ ଗ୍ରହ ଉପରେ ନିର୍ଭରଶୀଳ। କୁଣ୍ଡଳୀର କୌଣସି ଘରେ ବସି ଗ୍ରହ ଯେବେ ନିଜ ପ୍ରକୃତି ଅନୁସାରେ ବ୍ୟକ୍ତିଙ୍କ ଚରିତ୍ର ଓ ବ୍ୟବହାର ଉପରେ ଛାପ ଛାଡ଼ନ୍ତି ତାହା ହିଁ ମନୁଷ୍ୟର ଗୁଣ ବନିଯାଏ। ଆୟୁର୍ବେଦରେ କୌଣସି ଉପଚାର ଏବଂ ଚିକିତ୍ସା ପୂର୍ବରୁ ସର୍ବପ୍ରଥମେ ପ୍ରକୃତି ଗୁଣ ଉପରେ ବିଚାର କରାଯାଏ। ବ୍ୟକ୍ତି କିପରି କାର୍ଯ୍ୟ କରନ୍ତି, କିପରି ବ୍ୟବହାର ପ୍ରଦର୍ଶନ କରନ୍ତି, ସକାରାତ୍ମକ କିମ୍ବା ନକାରାତ୍ମକ ଶକ୍ତି ଦ୍ୱାରା ପରିଚାଳିତ ହୁଅନ୍ତି ଏହା ତ୍ରିଗୁଣ ସ୍ଥିର କରିଥାଏ। ପ୍ରକୃତିର ତିନି ଗୁଣ ଜନ୍ମଜାତ ହୋଇଥିଲେ ବି ପରିବେଶ ଓ ଖାଦ୍ୟ ଜନ୍ମଜାତ ଗୁଣକୁ ମଧ୍ୟ ପ୍ରଭାବିତ କରିଥାଏ। ପ୍ରକୃତିର ଏହି ତିନି ଗୁଣ ମଧ୍ୟରୁ ଆପଣ କେଉଁ ଗୁଣ ଦ୍ୱାରା ପ୍ରଭାବିତ ବା ଆପଣଙ୍କ ଶରୀର କେଉଁ ବର୍ଗର? ଗୁଣ ଯୋଗୁଁ ଉତ୍ପନ୍ନ ହେଉଥିବା ସମସ୍ୟାର ସମାଧାନ କିପରି ସମ୍ଭବପର? ଚାଲନ୍ତୁ ଏବେ ଜାଣିବା ତିନି ଗୁଣର ଲକ୍ଷଣ ବିଷୟରେ। ସାତ୍ୱିକ ଗୁଣର ଅଧିକାରୀ ବ୍ୟକ୍ତି ଦୟାଳୁ, ସୁଖୀ ଓ ବୁଦ୍ଧିମାନ। ସବୁ ସମୟରେ ନିରପେକ୍ଷ, ବିଚାରଶୀଳ ରହିବା ସହ ଆସ୍ତିକ ଓ ସକାରାତ୍ମକ ଚିନ୍ତାଧାରା ଯୁକ୍ତ ହୋଇଥାନ୍ତି। ଏବେ ଆମେ ରାଜସ ଗୁଣ ବିଷୟରେ ଜାଣିବା। ଏହି ବର୍ଗର ବ୍ୟକ୍ତି ନିଜ ଲକ୍ଷ୍ୟ ଓ ସ୍ୱାର୍ଥ ହାସଲ ପାଇଁ କିଛି ବି କରିପାରନ୍ତି। ସେମାନଙ୍କ ମଧ୍ୟରେ ଥାଏ ଉଚ୍ଚାଭିଳାଷ। ସବୁ ସମୟରେ ନୂଆ ସନ୍ଧାନ କରିବାକୁ ସେମାନେ ଭଲ ପାଆନ୍ତି। ଭାବୁକ, ପ୍ରେମୀ ସ୍ୱଭାବର ହେବା ସହିତ ସ୍ଥିତି ଅନୁସାରେ ଆବେଗିକ, ଆକ୍ରାମକ ଓ ଅଧୀର ବି ହୋଇପଡ଼ନ୍ତି। ବାସ୍ ଏବେ ଅନ୍ତିମ ଗୁଣ ତାମସିକ ଗୁଣକୁ ବି ଜାଣିବା। ଏହି ବର୍ଗର ବ୍ୟକ୍ତି ସାଂଘାତିକ ହୋଇଥାନ୍ତି। ସେମାନଙ୍କ ଆଚରଣ ଓ ଉଚ୍ଚାରଣ ଭିନ୍ନ ଭିନ୍ନ ହୋଇଥାଏ। କଥା ଦେଇ ଭୁଲି ଯାଆନ୍ତି, ଅନ୍ୟକୁ କନ୍ଦାଇ ଖୁସି ହୁଅନ୍ତି, ସବୁବେଳେ ଭୁଲ ରାସ୍ତା ଚୟନ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତି ଗ୍ରହ ଏକ ନିର୍ଦ୍ଦିଷ୍ଟ ଗୁଣକୁ ପ୍ରଭାବିତ କରିଥାନ୍ତି। ସୂର୍ଯ୍ୟ, ଚନ୍ଦ୍ର ଓ ବୃହସ୍ପତି ସାତ୍ୱିକ ଗୁଣ ସୂଚକ ହୋଇଥିବା ବେଳେ ବୁଧ ଓ ଶୁକ୍ର ରାଜସ ଗୁଣ ସୂଚକ ହୋଇଥାନ୍ତି। ଶନି, ମଙ୍ଗଳ ଓ ରାହୁ ଗ୍ରହ ତାମସିକ ଗୁଣକୁ ବଳ ଦେଇଥାନ୍ତି। ସୂର୍ଯ୍ୟଙ୍କୁ ଆତ୍ମା ଓ ଚନ୍ଦ୍ରକୁ ପବିତ୍ରତାର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ଶୁକ୍ର ଗ୍ରହକୁ ସୁଖ ଓ ବୁଧ ଗ୍ରହକୁ ସାଂସାରିକ ଆସକ୍ତିର ପ୍ରତୀକ ଭାବରେ ଧରାଯାଏ। ଶନି ଆଳସ୍ୟତା ଓ ଅବସାଦର ପ୍ରତୀକ, ରାହୁ ବନ୍ଧନ ଓ ଆସକ୍ତିର ପ୍ରତୀକ ଏବଂ ମଙ୍ଗଳ ଅବାଞ୍ଛିତ ଶତ୍ରୁ ଓ ଦୁର୍ଘଟଣାକୁ
ସୂଚିତ କରିଥାଏ। ପ୍ରତି ରାଶିର ନିଜସ୍ୱ ଗୁଣ ମଧ୍ୟ ରହିଛି। ମକର ରାଶିର ଗୁଣ ରାଜସିକ ହୋଇଥିବା ବେଳେ ବୃଷ, ସିଂହ, ପିଚ୍ଛା ଓ କୁମ୍ଭ ରାଶିର ଗୁଣ ତାମସିକ। ମିଥୁନ, କନ୍ୟା, ଧନୁ ଓ ମୀନ ରାଶିର ଗୁଣ ସାତ୍ତ୍ୱିକ। ଗୁଣକୁ ପ୍ରବୃତ୍ତି ଅନୁସାରେ ମଧ୍ୟ ବର୍ଗୀକୃତ କରାଯାଏ। ତାମସିକ ଲୋକଙ୍କ ପାଇଁ ଧର୍ମ, କର୍ମ, ମୋକ୍ଷ ଅର୍ଥହୀନ। ଏହି ଲୋକମାନେ ସବୁବେଳେ ନିଜ କ୍ଷୁଦ୍ର ପରିଚୟ ମଧ୍ୟରେ ସୀମିତ ରୁହନ୍ତି। ଅନ୍ୟର ବିନାଶକୁ ବଡ଼ ସଫଳତା ବୋଲି ବିଚାର କରନ୍ତି। ଏମାନେ ବିଚାରଶୂନ୍ୟ ହୋଇଥାନ୍ତି। ନିଜ ଯୁକ୍ତିରେ ନିଜେ ବଶୀଭୂତ ରହିଥାନ୍ତି। କିନ୍ତୁ ରାଜସିକ ଲୋକମାନେ ଆତ୍ମବିକାଶ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରନ୍ତି। ପ୍ରତିଯୋଗିତାରେ ଶୀର୍ଷରେ ପହଞ୍ଚିବାକୁ ପ୍ରୟାସ କରନ୍ତି। ସାତ୍ତ୍ୱିକ ଗୁଣଯୁକ୍ତ ବ୍ୟକ୍ତି ସବୁବେଳେ ସନ୍ତୁଷ୍ଟ ରୁହନ୍ତି। କେବଳ ସକାରାତ୍ମକ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଅନ୍ତି। ତ୍ରିଗୁଣ ପ୍ରକୃତିଗତ ହୋଇଥିଲେ ବି ମାନବ ସଚେତନ ଭାବରେ ନିଜ ଶରୀରରେ ନିର୍ଦ୍ଦିଷ୍ଟ ଗୁଣକୁ ଅଧିକ ପ୍ରଭାବୀ କରିବାର ପସନ୍ଦ ସ୍ୱୟଂ ସୃଷ୍ଟିକର୍ତ୍ତା ମନୁଷ୍ୟକୁ ଦେଇଛନ୍ତି। ଶୁଦ୍ଧ ଅନ୍ତଃକରଣ ଦ୍ୱାରା ଶରୀରରେ ତ୍ରିଗୁଣକୁ ନିୟନ୍ତ୍ରଣ କରିବା ସମ୍ଭବପର। ଏହିପରି ଯୋଗ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।